Welcome to ଗୋଟିଏ ଦିନର କଥା। କୁନି ଚଢ଼େଇ ଆଉ କାଉ ଦୁଇ ଜଣ ବସି ଗୋଟିଏ ଜାଗାରେ କଥା ହଉଥାନ୍ତି। ଆରେ କୁନି ଚଢ଼େଇ, କଣ ହେଇଛି କିରେ ତୋର? ତୋର ମନ ଦୁଃଖ ପରି ଜଣା ପଡୁଛି, କଣ ହେଇଛି କି? ନାଇଁ ମୋ କାଉ ଭାଇ, ଏମିତି କଣ କିଛି ହେଇନି। ମତେ ଟିକେ ପଇସାର ଅସୁବିଧା ଅଛି। ଘରେ ପଇସା ଚଳେଇବାକୁ ମୋର ଭାରି ଅସୁବିଧା ହଉଛି। କୁନିର ବାପା ଦେହ ଖରାପ ହେଇଯାଇଛି, ତେଣୁ ପଇସା ପାଇଁ ବହୁତ ଅସୁବିଧା ହଉଛି। ମୁଁ କଣ ଗୋଟେ ବିଜନେସ କରିବି ବୋଲି ଭାବୁଥିଲି। ମୁଁ କଣ କରିବି କୁହ ତ? ଓ ତାନେ ଏଇ କଥା, ବିଜନେସ କଥା ତ ତୁ ଗୋଟେ କାମ କର, ତୁ ପାଣିପୁରୀ ବିଜନେସ ଷ୍ଟାର୍ଟ କରିଦେ। ସେଥିରେ ଭଲ ପଇସା ଇନକମ ହବ ତୋର। ଠିକ୍ ଅଛି ତାହେଲେ କାଉ ଭାଇ, ଆଜିଠାରୁ ମୁଁ ପାଣିପୁରୀ ବିଜନେସ୍ ପାଇଁ ସବୁ ସାମଗ୍ରୀ ଯୋଗାଡ଼ କରିମି ଯାଉଛି। ପ୍ରଥମେ ମୋତେ ପାଣିପୁରୀ ବନାଇବାକୁ ପଡ଼ିବ ଏବଂ ଗୋଟିଏ ଷ୍ଟଲ୍ କରିବାକୁ ପଡ଼ିବ ଯେଉଁଥିରେ ମୁଁ ପାଣିପୁରୀ ରଖିବି। ତ କାଉ ଭାଇ, ମୁଁ ଏବେ ଆସୁଛି, ମୋର ସେବାଡ଼େ ବହୁତ କାମ। ଠିକ ଅଛି ଟିକି ଚଢ଼େଇ, ତୁ ଯାଇ ତ କାମରେ ଲାଗି ପଡ। ତୋର ପାଣିପୁରୀ ପ୍ରଥମ ଖାଇବାକୁ ମୁଁ ଯିମି। ହଉ କାଉ ଭାଇ, ନିଶ୍ଚିତ ତମେ ଆସିବ ମୋ ଷ୍ଟଲ୍କୁ, ମୁଁ ତୁମ ଅପେକ୍ଷାରେ ରହିବି। ତାପରେ କୁନି ଚଢ଼େଇ ପାଣିପୁରୀ ତିଆରି କରିବା ପାଇଁ ତା ଘରକୁ ସବୁ ସାମଗ୍ରୀ ନେଇ ଆସି ତାର ଘରେ ପାଣିପୁରୀ ରାନ୍ଧାରୁନ୍ଧି କାମ ସବୁ ଷ୍ଟାର୍ଟ କରିଦେଲା। ପାଣିପୁରୀ ପାଇଁ ପାଣିପୁରୀ ଜଳ ଏବଂ ଆଳୁ ଚଟଣି ସବୁ ରେଡି କରିଦେଇଥିଲା। ସବୁ ରେଡି କରି ସାରି ସେ ତାର ଷ୍ଟଲକୁ ସବୁ ନେଇ ଆସି ଦେଇଥିଲା। ପାଣିପୁରୀ ନବ, ପାଣିପୁରୀ 10 ଟଙ୍କାରେ 10ଟା ପାଣିପୁରୀ। ପାଣିପୁରୀ ନବ, ପାଣିପୁରୀ ଥରେ ଯିଏ ଖାଇବ ସିଏ ବାର ବାର ଆସିବ ମୋ ପାଖରୁ ପାଣିପୁରୀ ନିଅ। କିଛି ସମୟ ପରେ କୁକୁଡ଼ା ପ୍ରଥମେ ତା ଦୋକାନକୁ ପାଣିପୁରୀ ଖାଇବାକୁ ଆସିଲା। ଆରେ ଟିକି ଚଢ଼େଇ, କଣ କିରେ, ତୁ କଣ ପାଣିପୁରୀ ବିଜନେସ ଷ୍ଟାର୍ଟ କରିଦେଲୁ? ହଉ, ତୁ ପାଣିପୁରୀ 10 ଟଙ୍କାରେ କେତେଟା ଦଉଛୁ? ଟଙ୍କାରେ 10ଟା ପାଣିପୁରୀ। ହଉ ଠିକ ଅଛି, ମତେ ଗୋଟେ ପ୍ଲେଟ ଲଗେଇଲୁ। ବା ଟିକି ଚଢ଼େଇ, ତୋର ପାଣିପୁରୀ ତ ବହୁତ ଟେଷ୍ଟି ହେଇଛି। ହଉ ଲେ, 10 ଟଙ୍କାରୁ 20 ଟଙ୍କା ଲେ ମୋ ପାଖରୁ। ତା କିଛି ସମୟ ପରେ ଚିଲ ତା ପାଖକୁ ପାଣିପୁରୀ ଖାଇବାକୁ ଆସିଲା। ଆରେ ଟିକେ ଚଢ଼େଇ, ମୋ ପାଇଁ ଗୋଟେ ପାଣିପୁରୀ ପ୍ଲେଟ୍ ଲଗେଇଲୁ। ହଉ ଠିକ ଅଛି ଚିଲା ଭାଇ, ଇଏ ଲିଅ ତମର ପାଣିପୁରୀ। ବା ଟିକେ ଚଢ଼େଇ, ତୋର ପାଣିପୁରୀ ତ ବହୁତ ଟେଷ୍ଟି ହେଇଛି। ମୋ ପାଖରୁ 10 ଟଙ୍କା ବଦଳରେ 50 ଟଙ୍କା ରଖେ। ଏମିତି ବେପାର କରି କୁନି ଚଢ଼େଇ ବହୁତ ପଇସା ଇନକମ କରୁଥିଲା। ଆଉ କୁନି ଚଢ଼େଇ ତାର ଝିଅକୁ ଟିକି ଚଢ଼େଇକୁ ଡାକି କହୁଥାଏ, ଆରେ ମାରେ, ମାରେ ତୁ କୋଉଠି ଯାଇଛୁ ମା? ଏ ମା ଶୁଣେ, ଆଜି ମୋର ବହୁତ ପଇସା ଇନକମ ହେଇଯାଇଛି। ସେଇ ପଇସାରେ ଆମେ ଭଲ ଭଲ ଖାଇବା ଏବଂ ଭଲ ଭଲ ଚମାଡ଼ି ପିନ୍ଧିବା। ସତରେ ମା, ଆଜି ଆମର ବହୁତ ପଇସା ଇନକମ ହେଇଛି। ବହୁତ ଭଲ କଥା ମା, ଆଜିଠାରୁ ଆମେ ଭଲ ଭଲ ଖାଇବା ଆଉ ଭଲ ଭଲ ଆମେ ପିନ୍ଧିବା। ଆରେ ବାପା, ସାଙ୍ଗମାନେ, ଆପଣମାନେ ଆମ କାର୍ଟୁନ ହୁଲୁଲୁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, କେହି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ତ ସାଙ୍ଗମାନେ, ତ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ ସହ ଗୋଟେ ଲାଇକ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ରେ ସେଟ୍ କରିଦେବେ। ଆସୁଛେ ନୂଆ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।